ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରବିବାର। ସେଥିପାଇଁ ମୁଁ ଆଉ ଆମ ମ୍ୟାଡ଼ାମ୍ ମିଶିକି ଏସବୁ ତରକାରୀ ଶାଗ ଫାଗ କରିଛୁ। ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ ଭାତ ହେଇଛି, ଅରୁଆ ଭାତ। ଏଇଟା ଆଜ୍ଞା ଦେଖନ୍ତୁ ଚିକେନ୍, ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ ଗୋଟେ କୋଶଳା ଶାଗ ଏବଂ ତା ସହିତ କଞ୍ଚାମରିଚ। ତା ସହିତ ଏଇଟା ଦେଖନ୍ତୁ ଆମର ଇଏ ହେଲା ଶାଗ, କଖାରୁ ଶାଗ। ଇଏ ଗୋଟେ ହେଲା ବାଇଗଣ ଚିପ୍ସ, ଇଏ ହେଲା କଲରା ଚିପ୍ସ, ତା ସହିତ ଭେଣ୍ଡି ଚିପ୍ସ, ତା ସହିତ ସାଲଡ଼, କାକୁଡ଼ି, ପିଆଜ। ଏବଂ ଆଜି ବହୁତ ସମୟ ଆମକୁ ଲାଗିଲା। ଦେଖାଯାଉ କେମିତି ଲାଗୁଛି ଏବଂ କେମିତି ଲାଗୁଛି ଆପଣମାନେ ବି ଜଣେଇବେ ଆମକୁ। ଆଜି ସବୁ କେମିତି କେମିତି ଆଇଟମ୍ ହେଇଛି ଆପଣଙ୍କୁ ଭଲ ଲାଗିଲା ନା ନାହିଁ ଆମକୁ କମେଣ୍ଟ ବକ୍ସରେ ଜଣେଇବେ।